ଅନେକ ସମୟରେ ସରକାର ଯୋଜନା ପ୍ରସ୍ତୁତ କରି ବାହାବାହା ନେଉଛନ୍ତି, କିନ୍ତୁ ଚିତ୍ର କହୁଛି ଅଲଗା। ଦିନରେ ସୂର୍ଯ୍ୟ, ରାତିରେ ଆକାଶର ତାରା ଦେଖାଯାଏ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ପଳାଶପଣି ଗ୍ରାମରେ ବସବାସ କରନ୍ତି ସଂଯୁକ୍ତା ନାୟକ ଓ ତାଙ୍କ ସାଙ୍ଗରେ ଗୋଟିଏ 10 ବର୍ଷର ଝିଅ। ସଂଯୁକ୍ତାଙ୍କ ସ୍ୱାମୀ 5 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ସେପଟେ ସରକାରୀ ସୁବିଧା କହିଲେ ସଂଯୁକ୍ତାଙ୍କୁ ମିଳୁଛି କେବଳ ବିଧବା ଭତ୍ତା ବାବଦରେ 500 ଟଙ୍କା ଏବଂ ରାସନ କାର୍ଡ଼ରେ ମିଳୁଛି 10 କେଜି ଚାଉଳ। ସରକାରୀ ସର୍ଭେ ହେଲା, କିନ୍ତୁ ଲିଷ୍ଟରୁ ନାମ କଟିଗଲା। ଗୁହାରି କଲେ ମିଳୁଛି କେବଳ ପ୍ରତିଶ୍ରୁତି। ଛୋଟ ଛୁଆକୁ ନେଇକରି ଭଙ୍ଗା ଘରେ ରହିଛି ନା, ଆଉ ବର୍ଷା ପବନ ହେଲେ ଆଉ ଅଲଗା ଲୋକ ଘରେ ଯାଇକି ଶୋଉଛି, ଆଉ ଚାଉଳ ବି ମୁଁ 10 କିଲୋ ପାଉଛି, ଭତ୍ତା 500 ପାଉଛି, ଏତିକିରେ ମୁଁ କେମିତି ଚଳିବି? ଛୁଆକୁ ନେଇକି କେମିତି ରହିବି? ଆଉ ହେଲା ଘରଦ୍ୱାର କେମିତି ମୁଁ କରିବି ଏତିକି ପଇସାରେ? 3-4 ବର୍ଷ ହେଲାଣି ଆଗ ଘର ଭାଙ୍ଗିଛି, ସେ ଆପ୍ଲାଏ କରିଛନ୍ତି, ତଥାପି ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ଘର ମିଳିପାରୁନାହିଁ। ପଞ୍ଚାୟତ ତରଫରୁ ମଧ୍ୟ ବି ଆସିଥିଲେ ଦେଖିବା ପାଇଁ, ବିଡ଼ିଓ ପାଖକୁ ବି ଯାଇଥିଲେ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ସୁଦ୍ଧା କିଛି ତାଙ୍କ ପକ୍ଷରୁ କିଛି ଆସି ନାହିଁ। ଆଉ ପିଓ ମଧ୍ୟ ଆସିକି 2-3 ଥର ଆସିକି ସେ ସର୍ଭେ କରିକି ଗଲେ, ଫଟୋ ନେଇକି ଗଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମାନେ କେମିତି କେଜାଣି ଲିଷ୍ଟରେ ଘରଟା କଟିଗଲା ଆମେ ଚିନ୍ତା କରିପାରୁ। ସଂଯୁକ୍ତାଙ୍କ 10 ବର୍ଷର ଝିଅକୁ ନେଇ ଏକ ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ବର୍ଷାଦିନ ଆସିଲେ ଲୋକଙ୍କ ପିଣ୍ଡିରେ ଆଶ୍ରୟ ନିଅନ୍ତି ସଂଯୁକ୍ତା। ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ମୁଣ୍ଡ ଗୁଞ୍ଜିବେ କେଉଁଠି ବୋଲି କାନ୍ଦି କାନ୍ଦି ଗୁହାରି କରିଛନ୍ତି ସଂଯୁକ୍ତା। ସିଏ ଏବେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ସ୍ୱାମୀ ଡେଥ୍ କରିଯାଇଛନ୍ତି, ତାଙ୍କ ଘର ବି ନେଇ ଦେଖୁଛନ୍ତି ତ, ଘର ଭାଙ୍ଗିଯାଇଛି ବର୍ଷାରେ, ତାଙ୍କୁ ନିହାତି ଗୋଟେ ଘର ମିଳିବା ଦରକାର। ତେବେ ଅଭିଯୋଗ ଆସିଲେ ତଦନ୍ତ କରି ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାରସକଣା ବିଡ଼ିଓ। ସେ ଆପ୍ଲିକେସନ୍ କେବେ କ'ଣ ଦେଇଛି ସେଇଟା ମୁଁ ଆଉଥରେ ଭେରିଫାଏ କରିକି ଆଉ ଫିଲ୍ଡକୁ ବି ଯାଇକି ଦେଖିବି, ଯଦି ନେକ୍ସଟ ସ୍କିମ୍ରେ କେଉଁଠି ତାଙ୍କୁ ଦେଇ ହେବ କି କ'ଣ ହେବ ମୁଁ ସେଇଟା ଦେଖିବି। ଯଦି ମୋ ଘର ସ୍କିମ୍ରେ ବି ସେ ଲୋନ୍ ନେଇକି ଘର ତିଆରି କରିବେ ପାଇଁ ଚାହିଁବେ ତ ସେଠି ଆମେ ବି ତାଙ୍କୁ ଫେସିଲିଟେଟ୍ କରିଦେଇପାରିବୁ। ସଂଯୁକ୍ତାକୁ କେବେ ମିଳୁଛି ଆବାସ ଯୋଜନାରେ ଘର? ସରକାର ଓ ସରକାରୀ ଅଧିକାରୀଙ୍କ କେବେ ସରିବ ତଦନ୍ତ? ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ହେବ କାର୍ଯ୍ୟକାରୀ? ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।